हाय फ्रेंड्स, वेलकम टू माय यूट्यूब चैनल। ଏହି ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନର କେତେକ ସାଧାରଣ ଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଛି ଯେ ରାଜନୀତି ବିଜ୍ଞାନର ଜିକେ ଭିଡ଼ିଓ ପାର୍ଟ 1 ଅପଲୋଡ଼ କରାଯାଇଛି ଆମ ଚ୍ୟାନେଲରେ। ଆପଣ ଚାହିଁଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବେ। ଲେଟ୍ସ ଷ୍ଟାର୍ଟ। ପ୍ରଥମ ପ୍ରଶ୍ନ, ରାଜ୍ୟ କ୍ୟାବିନେଟ୍ ସାମୂହିକ ଭାବରେ କାହା ପାଇଁ ଦାୟୀ? ସଠିକ୍ ଉତ୍ତରଟି ହେଲା ବିଧାନସଭା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ତାଙ୍କ ଇସ୍ତଫା କାହାକୁ ଦାଖଲ କରନ୍ତି? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ଜନସେବା ଆୟୋଗର ଚେୟାରମ୍ୟାନ୍ ତଥା ସଦସ୍ୟଙ୍କ ଦ୍ୱାରା କାହା ଦ୍ୱାରା ନିଯୁକ୍ତ? ସଠିକ୍ ଉତ୍ତରଟି ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଉତ୍ତର 1951-52। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ବିଚାରପତିମାନଙ୍କର କାର୍ଯ୍ୟକାଳ କ'ଣ? ଉତ୍ତର 65 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର 13 ମେ 1952। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଅନୁଯାୟୀ ରାଜ୍ୟସଭାର ସର୍ବାଧିକ ସଦସ୍ୟ କେତେ? ଉତ୍ତର 250। ପରବର୍ତ୍ତୀ ପ୍ରଶ୍ନ, ଭାଷାଭିତ୍ତିକ ଭିତ୍ତିରେ ଭାରତର ପ୍ରଥମ ରାଜ୍ୟ କ'ଣ ଥିଲା? ଉତ୍ତର ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆର୍ଟିକିଲ୍ ଅଧୀନରେ ଭାରତର ରାଷ୍ଟ୍ରପତି ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି? ଉତ୍ତର ଧାରା 352। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ପ୍ରିମ୍ବଲରେ ଦୁଇଟି ଶବ୍ଦ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଯୋଗ କରାଯାଇଥିଲା? ଉତ୍ତର 42ତମ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭା ଦ୍ୱାରା ଜାତୀୟ ସଙ୍ଗୀତ କେବେ ଗ୍ରହଣ କରାଯାଇଥିଲା? ଉତ୍ତର ଜାନୁଆରୀ 24, 1950। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ଅନୁଯାୟୀ ଭାରତୀୟ ରାଜ୍ୟଗୁଡ଼ିକର ବ୍ୟାପକ ପୁନର୍ଗଠନ କେବେ ସମାପ୍ତ ହେଲା? ଉତ୍ତର 1956। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାର ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଡିସେମ୍ବର 1946। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିଧାନସଭାର ଫେଡେରାଲ ପାୱାର କମିଟିର ସଭାପତି କିଏ ଥିଲେ? ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? ଉତ୍ତର ହୀରାଲାଲ ଜେ କାନିଆ। ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ? ଉତ୍ତର ସଂସଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ସିକିମକୁ ରାଜ୍ୟତା ମାନ୍ୟତା ଦିଆଗଲା? ଉତ୍ତର 1975ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କାହା ଦ୍ୱାରା ଗ୍ରହଣ କରାଯାଇଥିଲା? ଉତ୍ତର ବିଧାନସଭା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ବିଧାନରେ ଜରୁରୀକାଳୀନ ଘୋଷଣା ପାଇଁ ଆଭ୍ୟନ୍ତରୀଣ ବିଭ୍ରାଟ ପରିବର୍ତ୍ତେ ସଶସ୍ତ୍ର ବିଦ୍ରୋହ ଶବ୍ଦଗୁଡ଼ିକ ଯୋଗ କରାଯାଇଥିଲା?
उत्तर 44तम। परवर्ती प्रश्न, केंद्र सरकारଙ୍କ प्रथम आईन अधिकारी किए? उत्तर ଆଟର୍ଣ୍ଣି ଜେନେରାଲ। परवर्ती प्रश्न, ଭାରତର ୟୁନିଫର୍ମ ସିଭିଲ କୋଡ୍ କେଉଁ ରାଜ୍ୟରେ ପ୍ରଯୁଜ୍ୟ? उत्तर मेघालय। परवर्ती प्रश्न, ଭାରତୀୟ ସମ୍ବିଧାନ ଦ୍ୱାରା କାହାକୁ ଅବଶିଷ୍ଟ ଅଧିକାର ଦିଆଯାଇଥିଲା? उत्तर ୟୁନିୟନକୁ। परवर्ती प्रश्न, ଭାରତର ସମ୍ବିଧାନରେ ପ୍ରଥମ ସଂଶୋଧନ କେବେ କରାଯାଇଥିଲା? उत्तर 1950। परवर्ती प्रश्न, ଅକ୍ଟୋବର 2, 1959ରେ ଭାରତରେ ପ୍ରଥମ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏହା କେଉଁଠାରୁ ଆରମ୍ଭ ହେଲା? उत्तर ନାଗୌର, ରାଜସ୍ଥାନ। परवर्ती प्रश्न, ଭାରତୀୟ ନିର୍ବାଚନରେ ଇଭିଏମ୍ ବ୍ୟବହାର କେବେ ଆରମ୍ଭ ହେଲା? उत्तर 1996। परवर्ती प्रश्न, संविधान द्वारा केते भाषा स्वीकृति प्राप्त? उत्तर 22। थैंक्स फॉर वाचिंग। पॉलिटिकल साइंस जीके पार्ट 3 वीडियो कमिंग सून अपलोड हेबाकु जाउछि, तेणु समस्ते सब्सक्राइब करिकी ऑल बेल आइकन को दबाई रखि थांतु।